ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ଆଳୁ ସୁପ୍। ହଁ ଆଜ୍ଞା, ଆଳୁରେ ବି ସୁପ୍ ହୁଏ। ତ ଏବେ ତ 2 ଦିନ ହେବ ବହୁତ ଶୀତ ପଡ଼ିଲାଣି ଆଉ ଇଭିନିଂରେ କ'ଣ ଗୋଟେ ଗରମ ଗରମ ସୁପ୍ ପିଇବା ପାଇଁ ଇଚ୍ଛା ହେଉଛି ନା? ମୋର ବି ଇଚ୍ଛା ହେଉଥିଲା, ତ ଆଜି ଇଭିନିଂରେ ମୁଁ ଏଇଟା ବନେଇଥିଲି। ଚାଲନ୍ତୁ ରେସିପି ଦେଖିବା। ଏଇଠି ଟମାଟୋ, ପିଆଜ, ରସୁଣ, ଅଦା, ଆପଣ ଯାହା ଭେଜିଟେବୁଲ୍ ଇଚ୍ଛା ପକାଇ ପାରିବେ। ମୁଁ ଏଠି କିଛି ଭେଜିଟେବୁଲ୍ ଆଡ଼୍ କରିନି, ଆପଣ ପକାଇ ପାରିବେ। ଛୋଟ ଛୋଟ କାଟିକି, ଟିକେ ତେଲ ପକାଇକି କଢ଼େଇରେ ସବୁ ଯାକ ପକାଇଦେବେ ଏକାବେଳେ। ତାପରେ ଟିକେ ଏପଟ ସେପଟ କରିକି ଘୋଡ଼େଇ ଦେଇକି ପାଣି ଦେଇଦେବେ। ବାସ୍, ସିଏ ସେପଟେ ସିଝିଲା ଭିତରେ ଏପଟେ ଚାଲନ୍ତୁ ଆମେ ଆଳୁର ବଲ୍ ତିଆରି କରିବା। ଏଇଠି ଆଳୁକୁ ମୁଁ ସିଝେଇ ଦେଇଥିଲି। ଆଳୁ ସିଝିଗଲା ପରେ ତାକୁ ଏମିତି ହେମଦସ୍ତାରେ କୁଟିକି ଏମିତି ପୁରା ହାଲକା ହେବା ଯାଏଁକେ ତାକୁ କୁଟିବେ। ତାପରେ ପାଣି ହାତ ହେଇକି ଏମିତି ମୁଁ ଯେମିତି କରୁଛି ସେମିତି ଦେଖନ୍ତୁ, ଏମିତି ବଲ୍ ଗୋଟେ ଗୋଟେ କରିଦେବେ। ସେଇଟା ଯେଉଁ ଭେଜିଟେବୁଲ୍ ଆପଣ ସୁପ୍ରେ ପକାଇଥିବେ, ସେଇଟା ପୁରା ସିଝିଯିବ। ପୁରା ଲାଷ୍ଟ ଷ୍ଟେଜ୍ରେ ଏ ବଲ୍ ପକାଇବେ, ନହେଲେ ଇଏ ମେଲ୍ଟ ହେଇଯିବ ପୁରା, ମାନେ ମାଖନ ଭଳିଆ ପୁରା ହାଲକା ହେଇଯିବ। ତାପରେ ଲାଷ୍ଟରେ ଯେତେବେଳେ ଫୁଟୁଥିବ, ଆକୁ ପକାଇକି ତାପରେ ଗ୍ୟାସ୍ ଅଫ୍ କରିଦେବେ। ଆଉ ତାପରେ ଆପଣ ଗିନାରେ ଯେମିତି ସୁପ୍ ନିଅନ୍ତି, ସେମିତି ନେଇକି ତା ଉପରେ ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ମୋ ପାଖରେ ନଥିଲା, ପକାଇବେ ଆଉ ଗରମ ଗରମ ଖାଇବେ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ଏଥିରେ ତ କିଛି ବହୁତ ଇନଗ୍ରିଡ଼ିଏଣ୍ଟସ୍ କିଛି ଦରକାର ନାହିଁ। ଆରାମସେ ଆପଣଙ୍କ କିଚେନରେ ଯାହା ଆଭେଲେବୁଲ୍ ଅଛି, ସେଇଥିରେ ହେଇଯିବ।